ଓହୋ, ଏ ସକାଳୁ ସକାଳୁ ଅଇଁଠା ବାସନ ମାଜି ମାଜି ମତେ ବହୁତ ଦୁଃଖ ଲାଗୁଛି। କାହିଁକି ନା ସମସ୍ତଙ୍କ ଘରର ସ୍ତ୍ରୀ ମାନେ ସେମାନେ ନିଜ ନିଜ କାମ କରନ୍ତି, ଆଉ ସ୍ୱାମୀ ମାନଙ୍କୁ ସେମାନେ ସାହାଯ୍ୟ ବି କରନ୍ତି ଆଉ ସେବା କରନ୍ତି। ହେଲେ ମୋ ଜୀବନଟା ଉଲ୍ଟି ମୁଁ ମୋ ସ୍ତ୍ରୀର ସେବା କରୁଛି ଆଉ ତାର ସବୁ କାମ ମୁଁ କରୁଛି। କଣ କହିବୁ, ମୋ ଦୁଃଖ ତମ ଭାଗ୍ୟରେ ଲେଖା। ଆଉ ଏ ପାଣି ଟିକେ ଛିଟକିକି ମୋ ଦେହରେ ପଡିଲାକୁ କଣ ଥଣ୍ଡା ଲାଗୁଛି ମୋ। ଆଉ କଣ କରିବା, ଦୁଃଖ ମୋ ଭାଗ୍ୟରେ ଲେଖା। ମୁଁ ଯାଏ ଗୁରି କାଉ ପାଇଁ ମୁଁ ଚା କପେ ନେଇକି ଯାଏ, ନହେଲେ ସିଏ ଉଠିଲେ ଗେରେ ଗେରେ ମୋ ଉପରେ ଖାଲି ହବ। ତାପରେ କାଳୁ କାଉ ଚାହା ତିଆରି କରି ଗୁରି କାଉ ପାଖକୁ ସିଏ ନେଇଯାଏ। ଆଲୋ ଗୁରି, ନେ ତୋ ପାଇଁ ମୁଁ ସ୍ପେଶାଲ ଚାହା ନେଇ ଆଣିଛି। ତୁ ନେ, ତୁ ପି। ଆଉ ମୁଁ ଯାଉଛି ଦୋକାନକୁ। ସେପଟରେ ଗ୍ରାହକ ମାନେ ବ୍ୟସ୍ତ ହେଇଗଲେଣି, ସେମାନେ ସଉଦା ନେବେ ବୋଲି। ମୁଁ ଯାଉଛି। ଆଉ ତୁ ମୋ ପାଇଁ କଣ କିଛି ରୋଷେଇ କରିଦେଇଥିବୁ ହେଲା, ଆସିଲେ ମୁଁ ଖାଇବି। ମତେ ଭାରି ଜୋରରେ ଭୋକ ଲାଗିଲାଣି। ହେଇଟି କାଳୁ, ଏତେ ସକାଳୁ ମୁଁ ଶୀତରେ ରୋଷେଇ କରିପାରିବିନି। ତୁମେ କିଛି ରୋଷେଇ କରି ସାରିଲା ପରେ ଦୋକାନକୁ ଯାଅ। ବାପା, ମୋ ପାଇଁ ମ୍ୟାଗି ତିଆରି କରିଦବ, ମୁଁ ମ୍ୟାଗି ଖାଇବି। ଆରେ ପୁଅ ଜଗୁ, ମୁଁ ତୋ ପାଇଁ ଛେନା ଗୁଡ ତିଆରି କରିବି। ଇଆଡେ ମା ମୋର ତଣ୍ଟି ଚିପି ଚିପି ସବୁ କାମ କରଉଛି, ଆଉ ଏଠି ପୁଅ କହୁଛି ମ୍ୟାଗି ଖାବୁ ନା ଛେନା ଗୁଡ ଖାବୁ। କାଳୁ କାଉ ଗୁରି କାଉ ଡରରେ ସବୁ କାମ କରିସାରିଲା ପରେ ରୋଷେଇ ବି କରିଦିଏ। ରୋଷେଇ କରିସାରିଲା ପରେ ସିଏ ବାହାରି ଯାଏ ତା ଦୋକାନ ଖୋଲିବାକୁ। ଦୋକାନ ଖୋଲିବାକୁ ବାଟରେ ଯାଉ ଯାଉ ରାସ୍ତାରେ ଠିଆ ହୋଇଥାଏ କୁନୁ ଚଢେଇ ଠିଆ ହୋଇ ତା ଦୋକାନକୁ ଆସିବା ବାଟକୁ ଅପେକ୍ଷା କରିଥାଏ। କାଳୁ ଭାଇ, ତମେ କଣ ଦୋକାନ ଖୋଲିବା ପାଇଁ ଏତେ ଡେରି କରୁଛ? ମୁଁ କେତେ ମଣରୁ ଏଠି ମୁଁ ଠିଆ ହୋଇଛି ସଉଦା ନେବା ପାଇଁ, ଆଉ ତୁମେ ଲେଟ୍ କରିକି କାହିଁକି ଆସୁଛ କାଳୁ ଭାଇ? ଆଲୋ କୁନୁ, ମୁଁ ତତେ ଆଉ କଣ କହିବି। ତୋ ଭାଉଜ ମତେ ସକାଳ ପୋରରୁ ଖାଲି ଖଟଉଛି, ଆଉ କିଛି କାମ ସିଏ କରୁନାହିଁ। ସବୁ କାମ ମୁଁ କରୁଛି। ବାସନ ଧୁଆ ପାଖରୁ ରୋଷେଇ ବାସ, ସେତିକି ସବୁ କାମ ସାରିଲା ପରେ ସିନା ମୁଁ ଦୋକାନ ଖୋଲିବା ପାଇଁ ଆସିବି। ଆରେ କାଳୁ ଭାଇ, ଏମିତି ହେଲେ କେମିତି ହବ? ତୁମେ ଟିକେ ଗୁରି ଭାଉଜକୁ ବୁଝାଅ, ଘର କାମ ତୁମେ କରିବ ନା ଦୋକାନ ଏଠି ତୁମେ ସମ୍ଭାଳିବ? ଏମିତିରେ ବି ଦୋକାନରେ ଭଲ ବେପାର ନାହିଁ। ତୁମେ ଟିକେ ଗୁରି ଭାଉଜକୁ ବୁଝାଅ, ଦେଲେ ସେ ବୁଝିଯିବେ। ଆଲୋ କୁନୁ, ମୁଁ ତାକୁ ବୁଝେଇ ବହୁତ ଥକି ଗଲିଣି। ତୁ ଟିକେ ତ ଗୁରି ଭାଉଜକୁ ବୁଝେଇ ଦଉନୁ। ତାପରେ ମିନୁ କାଳୁ ଦୋକାନରୁ ସଉଦା ନେଇ ତା ଘରକୁ ଚାଲି ଆସେ। ମା, ମତେ ଆଜି କ୍ଷୀରି ତରକାରୀ ଖାଇବା ପାଇଁ ମନ ହଉଛି। ମୋ ପାଇଁ କିଛି କ୍ଷୀରି ତରକାରୀ ବନେଇ ଦିଅ। ଆରେ ପୁଅ ବିଜୁ, ଟିକେ ଖାଲି ଅପେକ୍ଷା କର, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ କ୍ଷୀରି ତରକାରୀ ବନେଇଦେବି। କୁନୁ ଯାଇ କ୍ଷୀରି ତରକାରୀ ରାନ୍ଧିବାକୁ ଲାଗିଲା। କ୍ଷୀରି ତରକାରୀ ରାନ୍ଧିଲା ବେଳେ ସେପଟରୁ ବାସ ଯାଇ ଗୁରି କାଉ ନାକରେ ବାଜେ। ଲାଗୁଛି ଆଜି କୁନୁ କ୍ଷୀରି ରାନ୍ଧିଛି। ଏପଟରେ ତ କାଳୁ ଏମିତି ରାନ୍ଧିଛନ୍ତି ଯେ ଲୁଣିଆ ହେଇଛି, ରାଗ ହେଇଛି। ମୁଁ ଟିକେ ଯାଏ କୁନୁ ଘରେ ଯାଇକି କ୍ଷୀରି ଟିକେ ଖାଇ ଦେଇକି ଆସିବି। ତାପରେ ଗୁରି କ୍ଷୀରି ଖାଇବା ପାଇଁ କୁନୁ ଘରକୁ ଚାଲିଯାଏ। ଆଲୋ କୁନୁ, ତୁ ଆଜି କ୍ଷୀରି ରାନ୍ଧିଛୁ କିଲୋ? ମୋ ଘରକୁ ତ କ୍ଷୀରି ରାନ୍ଧିବା ବାସ୍ନା ମୋ ଘରକୁ ଗଲା ବୋଲି ମୁଁ ତ ଘରକୁ ଆସିଲି। ଆଉ ମୋର ଯେ ସ୍ୱାମୀ, ସିଏ ରାନ୍ଧୁଛନ୍ତି କୋଉଦିନ ଲୁଣିଆ କୋଉଦିନ ରାଗ, ସେଥିପାଇଁ ମୁଁ ନିଜେ ରାନ୍ଧିକି ଖାଉଛି। ଆଜି ମନ ହେଲା ବୋଲି ତ ଘର ପାଖକୁ ଟିକେ ଚାଲି ଆସିଲି କ୍ଷୀରି ଖାଇବା ପାଇଁ। ହଁ ଗୁରି ଭାଉଜ, ଆଜି ମୋ ପୁଅ ମତେ କହିଲା କି ମା କ୍ଷୀରି ତରକାରୀ ଟିକେ ମୋ ପାଇଁ ବନା, ମୁଁ ଖାଇବି। ସେଥିପାଇଁ ମୁଁ କ୍ଷୀରି ତରକାରୀ ଟିକେ ରାନ୍ଧିଦେଲି। ଆଉ ଭାଉଜ, ଗୋଟେ କଥା ତୁମକୁ ମୁଁ ପଚାରିଥାନ୍ତି, ତୁମେ ରାଗିବନି? ତୁମେ ଯୋଉ କାଳୁ କାଉ ଭାଇ, ସେ ଯେ ଘର ପାଖରେ ବହୁତ କାମ କରୁଛନ୍ତି, ଆଉ କାମ ସାରି ସିଏ ଦୋକାନକୁ ଆସିବାରେ ବହୁତ ଲେଟ୍ ହଉଛି, ଆଉ ଗରାଖ ସବୁ ଫେରି ଯାଉଛନ୍ତି। ତୁମେ ଟିକେ କାମ କଲେ ହଅନ୍ତାନି?
ଆରେ କୁନୁ, ତତେ କିଏ କହିଲା ମୁଁ ଘରେ ରୋଷେଇ କରେନି ବୋଲି? ଆଚ୍ଛା, ତତେ କାଳୁ କହିଛନ୍ତି ନା? ମୁଁ ତ ଜାଣିଥିଲି ତାଙ୍କ ଘର କଥା ବାହାରେ ନ କହିଲେ ତାଙ୍କର ଭାତ ହଜମ ହୁଏନି। ଆସନ୍ତୁ ସିଏ ଆଜି ଘରକୁ। ନାଇଁ ନାଇଁ ଭାଉଜ, କାଳୁ ଭାଇ ମତେ କାହିଁକି କହିବେ? ମୁଁ ଏମିତି ବାହାରୁ ଶୁଣିଥିଲି ତ, ସେଥିପାଇଁ ତୁମକୁ ମୁଁ ଟିକେ କହିଦଉଥିଲି ଆଉ। ଆଲୋ କୁନୁ, ମୋ ସ୍ୱାମୀ ଏମିତି ବୋଲି ମୁଁ ଭାବି ନଥିଲି। ସିଏ ଏମିତି କଣ କିଛି ରାନ୍ଧି ଦଉଛନ୍ତି ବୋଲି ଚାରିଆଡେ ସିଏ ବୁଲି ବୁଲିକା ଖାଲି କହୁଛନ୍ତି ମୁଁ ରାନ୍ଧିଛି ମୁଁ ରାନ୍ଧିଛି। ହଉ, ଆଜି ସେ ଘରକୁ ଆସନ୍ତୁ। ତାଙ୍କର ଦିନେ କୁ ମୋର ଦିନେ। ଆଜି ଏ ଘରେ ମୁଁ ରହିବି, ନହେଲେ ସିଏ ରହିବେ। ଗୋଟେ ତାମସା ଚଲେଇଛନ୍ତି ନା। ରାଗ ତମ ତମ ହୋଇ ଗୁରି କାଉ ଘରକୁ ପଳାଇ। ସନ୍ଧ୍ୟା ହେଇ ସାରିଲା ପରେ ସେପଟରୁ ବି କାଳୁ କାଉ ଆସୁଥାଏ ତା ଘରକୁ। ଘରକୁ ସେ ଆସି ଦେଖିବାକୁ ପାଏ ତା ଗୋରି କାଉ ମୁହଁଟିକୁ ହାଣ୍ଡି କରିକି ବସିଥାଏ। ଆଲୋ ଗୋରି, ମତେ ବହୁତ ଜୋରରେ ଶୀତ ଲାଗୁଛି। ତୁ ଟିକିଏ ନିଆଁଟିକୁ ଜାଳିଦେଲୁ, ମୁଁ ଟିକେ ହାତ ସେକନ୍ତି। ତମକୁ ଯଦି ଏତେ ଶୀତ ଲାଗୁଛି, ତୁମେ ନିଜେ ନିଆଁ ଜାଳିକି ହାତ ସେକି ପକାଅ। ମୁଁ କାହାରି ପାଇଁ ନିଆଁ ଜାଳି ପାରିବିନି। ତାପରେ କାଳୁ କାଉ ନିଜେ ନିଜେ ନିଆଁ ଲଗେଇ ହାତ ସେକୁଥାଏ। ଆଉ କାଳୁ କାଉ ସାମ୍ନାରେ ଥିବା ଗୁରି କାଉ ମୁହଁକୁ ଚାହୁଁଥିବା ବେଳେ ଗୁରି କାଉ ମୁହଁ ହାଣ୍ଡି କରିକି ବସିଥାଏ। ଆଲୋ ଗୁରି, ତୋର କଣ ହେଇଛି କି? ତୁ ଏମିତି ମୁହଁଟିକୁ ହାଣ୍ଡି କରି ବସିଛୁ? ମୁହଁଟିକୁ ମୁଁ ହାଣ୍ଡି ଭଳିଆ କରିବିନି ତ କେମିତି କରିବି? ତମେ ସମସ୍ତଙ୍କ ପାଖକୁ ଯାଇ ଗାଉଛ ଯେ ମୁଁ ରୋଷେଇ କରୁଛି ମୁଁ ରୋଷେଇ କରୁଛି, ହେଲେ ତୁମେ ମୋ ନାଁର କିଛି ପ୍ରଶଂସା ବି କରିନ। ହେଲା, ଏଇ ଯୁଗରୁ ମୋ ମୁଣ୍ଡ ଗରମ ହେଇ ଅଛି, ମୋ ସାଙ୍ଗରେ ଲାଗନି। ଆରେ ନାଇଁ ନାଇଁ ଗୁରି, ଏମିତି କଥା ତ ମୁଁ କାହାରି ପାଖରେ କହିନାହିଁ। ତମକୁ କିଏ କହିଲା? ଏମିତିରେ ତୁମେ କିଛି ମାନିବନି। ରୁହ, ମୋ ପୁଅକୁ ନେଇ ମୋ ବାପ ଦାଦକୁ ମୁଁ ଚାଲିଯିବି। ତୁମେ ଏଠି ଏକୁଟିଆ ରୁହ, ରାନ୍ଧ, ଖାଅ ଆଉ ଦୋକାନକୁ ଯାଅ। ମୁଁ ଯାଉଛି ହେଲା। ନାଇଁ ଲୋ ଗୁରି, ତୁ ମତେ ଛାଡି କୁଆଡେ ଯାଆନି ଲୋ ଗୁରି। ମୁଁ ଏକୁଟିଆ କେମିତି ରହିବି କହିଲୁ? ଗୋରି କାଉ କାଳୁ କଥାର କିଛି କଥା ନ ଶୁଣି ସିଏ ତା ପୁଅକୁ ନେଇ ତା ବାପ ଘରକୁ ଯିବା ପାଇଁ ଲାଗେ। କାଳୁ କାଉ ସାଙ୍ଗେ ସାଙ୍ଗେ କୁନୁ ଚଢେଇ ପାଖକୁ ଚାଲିଯାଏ। ସବୁ ସରିଗଲା, ସବୁ ସରିଗଲା। ଆମ ଗୁରି ତା ପୁଅକୁ ନେଇ ତା ବାପ ଦାରକୁ ଚାଲି ଯାଇଛି। ମୁଁ ଏବେ ଏକୁଟିଆ କେମିତି ରହିବି କହିଲୁ? କାଳୁ ଭାଇ, ତମେ ଆଗ ଟେନସନ ନିଅନି। ମୋ ପାଖରେ ଏମିତି ଗୋଟିଏ ପ୍ଲାନ ଅଛି। ମୁଁ ତୁମକୁ ଏଇଟା କହିଲେ ଗୁରି ଭାଉଜ ଯୋଉଠି ଥିବେ ତୁମ ପାଖକୁ ନିହାତି ଆସିବେ। ଆଚ୍ଛା, ତୁ ସତ କହୁଛୁ? ହଉ କହିଲୁ କହିଲୁ, କଣ କହିବୁ? ତାପରେ କୁନୁ କାଳୁ କାଉ କାନରେ କିଛି କହିବାକୁ ଲାଗେ। ପରଦିନ ସକାଳୁ ପ୍ଲାନ ଅନୁଯାୟୀ ସବୁ କାମ କୁନୁ ଚଢେଇ କରିଦେଇଥାଏ। କାଳୁ ଭାଇ, ମୁଁ ତୁମକୁ ଯାହା ଯାହା କହୁଛି ତୁମେ ଠିକ ସେଇଆ କର। ଆଉ ଦେଖ ଗୁରି ଭାଉଜ କେମିତି ତୁମ ପାଖକୁ ଆସିବେ। ଆଲୋ କୁନୁ, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି। ତୁ ଯାହା କହିବୁ ମୁଁ ସେଇଆ କରିବି। ତମେ ମାନେ ଯାହା କରୁଛ କର, ମୋ ପାଇଁ 2000 ଟଙ୍କା ରଖିଥିବ। ମୁଁ ବହୁତ ଦୂରରୁ ଆସିଛି ପରା। 2000 କଣ, ମୁଁ ତତେ 3000 ଦେବି। ହେଲେ ତୁ ଟିକେ ଭଲସେ ଅଭିନୟ କରିବୁ। କାଳୁ ଭାଇ, ତମେ ଏଇଠି ଥାଅ, ମୁଁ ଯାଉଛି ଗୁରି ଭାଉଜଙ୍କ ପାଖକୁ। ଗୁରି ଭାଉଜଙ୍କ କାନରେ ଏଇ କଥା ପକେଇ ଦେଇ ଆସେ। ଗୁରି ଭାଉଜ, ତମେ ଏଠି କଣ କରୁଛ? ଚାଲ ମୋ ସାଥିରେ ଦେଖିବ କାଳୁ ଭାଇ ଆଉ କାହାକୁ ବାହା ହଉଛନ୍ତି। କଣ କହିଲୁ? ମୁଁ ଥାଉ ଥାଉ କାଳୁ କାଉ ଆଉ କାହାକୁ ବାହା ହେବେ? ମୁଁ ଚାଲିଲୁ ଚାଲିଲୁ, ସିଏ କିଏ ବାହା ହଉଛି ମୁଁ ବି ଟିକେ ଦେଖିବି। ଚାଲେ ଚାଲେ। ତାପରେ ଗୋରି କାଉ ରାଗିକି ଆସି କାଳୁ କାଉ ପାଖରେ ପହଞ୍ଚି ଯାଏ। ହେଇଠି କାଳୁ, ତମର ତ ବହୁତ ସାହସ। ମୁଁ ଥାଉ ଥାଉ ତମେ ଘରକୁ ନୂଆ ସ୍ତ୍ରୀ ନେଇ ଆଣୁଛ। ହଉ ଦେଖିବା ତୁମେ କେମିତି ବାହା ହବ। ହେଇଠି ଗୋରି, ତୁ ତ କିଛି ରୋଷେଇ କରୁନଥିଲୁ କି ମତେ ଟିକେ ଖାଇତେ ସାଥିରେ ଦଉନଥିଲୁ। ଆଉ ତୁ ବି ମତେ ଛାଡି ତୋ ବାପ ଘରକୁ ଚାଲିଗଲୁ। ଆଉ ମୁଁ ଏକୁଟିଆ କେମିତି ଖାଇବି, କେମିତି ରହିବି, ତୁ ତ କାହିଁ ବୁଝିଲୁନି। ସେଥିପାଇଁ ମୁଁ ଆଉ ଗୋଟିଏ ବାହା ହେଲି। ଚାଲ ଆମେ ଜଲ୍ଦି ଜଲ୍ଦି ବାହା ହେଇଯିବା, ଆମର ଡେରି ହଉଛି। କଣ କହିଲୁ? ଜଲ୍ଦି ଜଲ୍ଦି ବାହା ହେଇଯିବା? ହଇରେ ଅଲକ୍ଷଣୀ, ତୁ କଣ ଜାଣିନାହୁ ଇଏ ଆଗ ଗୋଟିଏ ବାହା ହେଇଥିଲେ ବୋଲି? ତୁ ଚାଲି ଆସିଛୁ ବାହା ହବା ପାଇଁ? ରହ ରହ, ତୋ କଥା ମୁଁ ବୁଝୁଛି, ଟିକେ ରହ।
ହେ ଗୁରି, ତୁ ତା ଉପରେ କାହିଁ ରାଗୁଛୁ? ତୁ ତ ମୋ କଥା ବୁଝିଲୁନି। ମୋ କଥା ବୁଝିବା ପାଇଁ ଜଣେ ତ ଦରକାର ନା, ସେଥିପାଇଁ ମୁଁ ତାକୁ ବାହା ହୋଇକି ନେଇ ଆଣିଛି। ତୁ ରାଗୁଛୁ କଣ ପାଇଁ? କାଳୁ, ତୁମେ ଆଉ ବାହା ହୁଅନି। ଆଜିଠାରୁ ମୁଁ ତୁମର ସବୁ କଥା ମାନିବି, ସବୁ କାମ କରିବି, ଆଉ ରୋଷେଇ କରି ତମକୁ ଖୁଆଇ ଦେବି। ତମେ କିନ୍ତୁ ଏ ବାହା ହୁଅନି। ଚାଲ ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ। ମୁଁ ଆଜିଠାରୁ ତମ କଥା ସବୁ ଶୁଣିବି। ତା ପର ଦିନ ଠାରୁ କାଳୁ ଖାଉ ବିଛଣାରେ ଶୋଇଥାଏ, ଗୋରି ଖାଉ ଅଇଁଠା ବାସନ ମାଜୁଥାଏ, ଆଉ ସବୁ ରୋଷେଇ ବାସ ବି କରୁଥାଏ, ଆଉ କାଳୁ ଖାଉ ପାଇଁ ଚାହା ବି ରେଡି କରି ରଖୁଥାଏ। ଆଉ ସେଇ ଦିନ ଠାରୁ ସବୁ କିଛି ଠିକ ହୋଇଯାଏ।